ଆମ ଘରୁ କିଏ ଆସୁଛନ୍ତି ଦେଖି ଦିଅନ୍ତୁ, ଆମ ସୁକୁଟି, ଆମ କୁଇନ୍। ଆଉ ଆଜି ମାନେ ଆଉ ଅଳ୍ପ ଦିନ ପରେ ସେ ହାତକୁ ଦୁଇ ହାତ ହେଇଯିବେ, ତ ଆମେ ଆଣିଛୁ କୁଣ୍ଡା ତୋରାଣ ଚୋକଡ ଯାହା ଅଛି ତାଙ୍କୁ ପିଆଇବାକୁ ଆଣିଛୁ। ମାନେ ପରମ୍ପରା ଅନୁଯାୟୀ ଯାହା ସବୁ ରୁହେ କୁହନ୍ତି ଯେ କଣ ବୋଉ କଣ କୁହନ୍ତି ଦିଟା ତୋରାଣୀ ଖିଆ ତୋରାଣୀ ପି। ଆମ ବାଡ଼ିରେ ତ ଆମର ଦିଟା ବଳଦ ରଖିଛୁ, ଶୁଣ ଶୁଣ ହେଇଟି ଦିଟା ବଳଦ ରଖିଛୁ, ଦିଟା ବଳଦ ଯେତେକ ତୋରାଣୀ ସବୁ ତୋରାଣୀ ତମକୁ ଦବୁ। ଦିଅ ଗିଳେଇ ଦିଅ, ମୁଦିଟା ବଢିଆ ହେଇଛି, ଛୋଟ ପିଲାର ତ ଖିଆ ହଉଛି। ଆଉ କେତେବେଳେ ଆସିବେ କପୁଲ କପୁଲ ନା ଆଉ। ଏବେ ବୋଉ ପାଳି ବୋଉ ଖୁଆଇ ଦଉଛି, ଯେମିତି ଯେମିତି ଖାଇବ ଯେ ଭୁବନେଶ୍ୱର ଯାଇକି ପହଞ୍ଚିବି। ତ ଫ୍ରେଣ୍ଡସ୍, ମୁଁ ରିମୁନକୁ ଆଣିକି ଆସିଲି ଆମ ଘରୁ, ସେ ଯାଇଥିଲେ ତୋରାଣୀ ପିଆକୁ, ଆମ ବଳଦ ଅଧିକ ଖାଇବେ ବୋଲି ତାଙ୍କୁ ଅଳ୍ପ ଟିକେ ଦେଇଦେଲୁ, ତାଙ୍କୁ ଆଣିକି ଆସିଲେ ହେରି। ବର୍ତ୍ତମାନ ଭାଇଙ୍କ ପାଖରେ ଆସି ପହଞ୍ଚିଗଲୁ, ଏଇଟା ହେଉଛି ଗଡ଼ମାନ୍ତ୍ରୀ। ଆମେ ଆସୁ ତ ଆସିକି ଭାଇଙ୍କ ଘଠି ପହଞ୍ଚି ଯାଇଛୁ, ବର୍ତ୍ତମାନ ନୂଆ ଭାଉଜ ଆସିଛନ୍ତି ତାଙ୍କ ପାଖକୁ ଯିବା, ଟିକେ ମଜାମସ୍ତି କରିବା ଠିକ ନା ନାଇଁ। ରାନୀ ପଣ୍ଡା ହାଇଲାଇଟ୍ କରୁଛି ୟୁଟ୍ୟୁବରେ ଛତାବରରେ, ଛତାବର ଆସିଥିଲା କଣ କେତେ 50,000 କାହାକୁ ଗୋଟେ ଦେଇକି ଯାଇଛନ୍ତି। ତ ଆମେ ଲେଟ୍ କରିବାନି, ଚାଲନ୍ତୁ ଭାଉଜଙ୍କୁ ଦେଖିବା, ନୂଆ ଭାଉଜ ଆମର କେମିତି କଣ ଦେଖିବା। ଆଉ ପୁଣି ବେଦୀ ମୂଳରେ କଣ ପୂଜା ସବୁ ଅଛି, ତାଙ୍କ ପାଳି ପଡୁଛି, ୟା ପରେ ସେଥିପାଇଁ ଏକ୍ସପ୍ରେସ କରିବାକୁ ଆଗୁଆ ଆସୁଛନ୍ତି। କେମିତି ଏଠି ପୋକ ଅଛି ପ୍ରବଳ, ଇଏ କହୁଛନ୍ତି ଚିଙ୍ଗୁଡ଼ି ତ କଣ ସବୁ ଦରକାର, ରିମାଙ୍କ ମ୍ୟାରେଜକୁ ଦରକାର। ଆଉ ଆସିଲେ ଆମେ ସବୁ ଅତିଥି ଚର୍ଚ୍ଚା କରିବାକୁ ପଡିବ, ଇଏ ଭୋଇଆଣାର ବୋହୁକୁ ଆଣିବେ, ତାଙ୍କୁ କହିବେ ଲାଜ ଦେଖନ୍ତୁ ମଜବୁତ ଯେତେକ ସୀମା କଣ ଏମିତି ସତେ ନା କଣ ସୁକୁଟି ସୁକୁଟି ଟିକେ ଲୁକ୍ କରୁନ ମୁଁ ତ କହିଦେବି ଆଉ ରାଜେଶଙ୍କ ପାଖକୁ ଭିଡିଓଟା ଆଗ ପଠେଇବି। ଆଉଟି ସ୍ମାଇଲ ଇସ୍ମାଇଲ ଆରେ ମକୁଟ କାହିଁ ଆମ ନୂଆ ବାବା ଭଣ୍ଡା ଲୁଣି ଆସିଗଲେ ବର୍ତ୍ତମାନ ଉପରୁ ଦେଖାଯାଉଛି ମୁହଁଟା କେତେ ଟଙ୍କା ନବ ଏ ବାହାଘରରେ ଭଣ୍ଡା ଲୁଣି 150 ହେଲା ବାଟ ଚଳେଇଦେବା ଟି।
ଚାରେ ନା ଆପଣ ଆଜି ହୁଳହୁଳି ପକେଇବେ ଭଣ୍ଡାରୁଣୀ ନେଇକି ଭଣ୍ଡାରୁଣୀ ଜାଣିଛନ୍ତି ନାଇଁ ମୋର କ୍ୟୁଟ୍ ଶାଢ଼ୀ ଇଏ ଘୋର ନେ ତାଳ ତକ ପକେଇଲେ କଣ ଚାଳୁ ଖାଇ ଭାଇ ଯାଉଛ ବର୍ଷା ହଉ ଜଙ୍ଗ ଛାଡ଼ିଦେଲେ ଭାଇ ବିଚରା ତମ ପାଳି ଏବେ ପଡିନି କାଇଁ ଦଉଛ ରାନୀ ତମ ଲାଷ୍ଟ ଭାବେ କାଇଁ ଏତେ ଗୋଡ଼ ବସିଲେଣି ସେଇ ତିନି ମିନିଟ୍ ସାଇଆଡ଼ୁ ଟି ତିନି ମିନିଟ୍ ସାଇଆଡ଼ୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଇର ନାଇଁ ମୋ ଏଡ଼େ ସୁନ୍ଦର ଗୋଟେ ଆନ୍ସର ପୁଅ ଭାଇ ଆଗ ପୁଅ ଇଏ କରିବ
ନାଇଁ ନାଇଁ ପୁଆ ହେତୁ କା ଗଦି ସବୁଯା କଥା ସାତ ଥର ସିଏ ଜାଣିକି ଛିଟଉଛି ମୁଁ କହୁଛି ମଜା ଆସୁନି କଣ ପୋକ ଚିଙ୍ଗୁଡ଼ି ୟାଙ୍କ ମ୍ୟାରେଜ୍ ଦରକାର ହବ, ମୁଁ ରାଜେଶଙ୍କୁ କହିବି ଆସିକି ନେବେ ୟାଙ୍କଠୁ ଆଣିକି ସେଇଠି କହିଲେ ଛିଞ୍ଚିଡ଼ା ବି ବଢିଆ ହବ, ଛିଞ୍ଚିଡ଼ା ବି ଭଲ ହବ ତ ସତ ତାକ ହଁ ଏବେ ହୋଇଗଲୁ ଝିଅ କହିବା ଭାଉଜ ଖେଳିଲେ ଆମର ଲୁଡ଼ୁ ଫ୍ୟାମିଲି ବି ଆମ ଦିନ ଆସିଲେ କାହିଁ ଆଜ୍ଞା।